ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା ରହିଛି, ଯେଉଁ କଥା ଆମେ ସକାଳୁ ଲଗାତାର ଆପଣଙ୍କୁ କହୁଛୁ, ତାଜା ଚିତ୍ର ଦେଖାଉଛୁ ଯେ ଗଣତି ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଦେଶର ସବୁଠାରୁ ବଡ଼ ଗଣତାନ୍ତ୍ରିକ ପର୍ବ ଯେଉଁଥିରେ କି ଆପଣମାନେ ସାମିଲ ହୋଇଥିଲେ, ଆଜି ତାର ଫଳାଫଳର ଦିନ ରହିଛି। ବଡ଼ ପ୍ରଶ୍ନ ହେଉଛି କିଏ ଜିତିବ। ସିମ୍ପଲ ଜିନିଷ, ସିଏ ଜିତିବ ଯିଏ ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଛି, ଯିଏ ପ୍ରସଙ୍ଗ ନେଇକରି ଲୋକଙ୍କ ପାଖକୁ ପହଞ୍ଚିଛି ଏବଂ ଲୋକଙ୍କ ପାଇଁ କାମ କରିଛି, ପ୍ରଚାର ପ୍ରସାର ଜୋରଦାର କରିଛି। ତାର ଭିତରେ କିନ୍ତୁ ଇକ୍ୱେସନ୍ ଚେଞ୍ଜ ହେଉଛି। 2019 ଦେଖନ୍ତୁ କିଛିଟା ପରିବର୍ତ୍ତନ ଆସିଛି, ଏଇଥିପାଇଁ ଆମେ କହୁଛୁ, କାରଣ ମୁଖିଆଙ୍କୁ ନେଇ ଗୋଟେ ବ୍ରାଣ୍ଡ କ୍ରିଏଟ୍ କରାଯିବା ପାଇଁ ଚେଷ୍ଟା କରାଯାଇଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏବଂ ଲୋକେ କିଛି ମାତ୍ରାରେ ତାକୁ ଗ୍ରହଣ ବି କରିଛନ୍ତି। କେତେବେଳେ କ'ଣ ହେବ ଏକଥା କୁହାଯାଇ ନପାରେ, ବ୍ୟୟବହୁଳ ଏଥରର ନିର୍ବାଚନ ହୋଇଛି ଏବଂ ସବୁ ରାଜନୈତିକ ଦଳ ଚେଷ୍ଟା କରିଛନ୍ତି। ଓଡ଼ିଶା ଉପରେ ଆମେ ଯଦି କହିବା, ମୋଦି ଫୋକସ୍ କରିଛନ୍ତି, ନବୀନ ଫୋକସ୍ କରିଛନ୍ତି, ତାରି ଭିତରେ କଂଗ୍ରେସ ବି ଆଗକୁ ବଢ଼ୁଛି, ଏକଥା ସେମାନଙ୍କର ବି ଦୃଢ଼ୋକ୍ତି ରହିଛି। ଆଲୋଚନା କରିବା ଏଇଥିପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସୁଲୋଚନା ଦାସ ଅଛନ୍ତି, ବିଜେଡି ମୁଖପାତ୍ର, ଆମ ସହିତ ପବିତ୍ର ଦାସ ଅଛନ୍ତି, ବିଜେପି ମୁଖପାତ୍ର ଆର୍ଯ୍ୟ ଜ୍ଞାନେନ୍ଦ୍ର ଅଛନ୍ତି, ଆମ ସହିତ କଂଗ୍ରେସ ଉପସଭାପତି ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସେମାନେ କ'ଣ କହୁଛନ୍ତି, ଏକ୍ସପର୍ଟସ୍ଙ୍କର ଓପିନିଅନ୍ କ'ଣ ଆସୁଛି ଏବଂ ବିଭିନ୍ନ ରାଜନୈତିକ ଦଳଙ୍କର ଆଜି ଶେଷ ଦିନରେ ଶେଷ ପର୍ଯ୍ୟାୟରେ କ'ଣ ଆସୁଛି ଦମ୍ଭୋକ୍ତି, ତା ବି ଜାଣିବା। କିନ୍ତୁ ତା ପୂର୍ବରୁ କିଛିଟା ସୂଚନା ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଦେବା ପାଇଁ ଚାହିଁବୁ। ଓଡ଼ିଶାରେ ଦେଖନ୍ତୁ ଚାରିଟି ପର୍ଯ୍ୟାୟରେ ହୋଇଥିଲା ଭୋଟ, ଏପ୍ରିଲ 11, 18, 23, 29 ଏବଂ 21 ଲୋକସଭା ଆସନରେ, ଏଥିପାଇଁ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥିଲେ ଭୋଟର। ତେବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା 21 ଲୋକସଭା ଆସନରେ କେଉଁ ପ୍ରାର୍ଥୀମାନଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ଓଡ଼ିଶାର 21 ଲୋକସଭା ଆସନ ପାଇଁ 4 ପର୍ଯ୍ୟାୟରେ ହୋଇଥିଲା ମତଦାନ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11 ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ ଓ କଳାହାଣ୍ଡି ଆସନରେ ପଡ଼ିଥିଲା ଭୋଟ। ବ୍ରହ୍ମପୁର ଲୋକସଭା ଆସନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେଡି। ଭୃଗୁ ବକ୍ସିପାତ୍ରଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ନୂଆ ମୁହଁ ଭାବେ ଭି ଚନ୍ଦ୍ରଶେଖର ରାଓଙ୍କୁ ପ୍ରାର୍ଥୀ କରିଥିଲା। ନବରଙ୍ଗପୁରରେ 3 ମାଝିଙ୍କ ମଧ୍ୟରେ ହୋଇଥିଲା ଲଢ଼େଇ। ବିଜେଡିର ରମେଶ ଚନ୍ଦ୍ର ମାଝିଙ୍କ ସହ ମୁହାଁମୁହିଁ ହୋଇଥିଲେ ବିଜେପିର ବଳଭଦ୍ର ମାଝୀ ଓ କଂଗ୍ରେସର ପ୍ରଦୀପ ମାଝି। କୋରାପୁଟ ଆସନରେ ବିଜେପିରୁ ଜୟରାମ ପାଙ୍ଗି, କଂଗ୍ରେସରୁ ସପ୍ତଗିରି ଉଲାଗା ଏବଂ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ କୌଶଲ୍ୟା ହିକକା। କଳାହାଣ୍ଡି ଲୋକସଭା ଆସନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସେହିପରି ବିଜେଡିରୁ ପୁଷ୍ପେନ୍ଦ୍ର ସିଂହଦେଓ ଓ କଂଗ୍ରେସରୁ ଭକ୍ତଚରଣ ଦାସଙ୍କୁ ପ୍ରାର୍ଥୀ କରିଥିଲା ଦଳ। ସେହିପରି ଏପ୍ରିଲ 18 ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଆସନରେ ହୋଇଥିଲା ମତଦାନ। ବରଗଡ଼ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ କୁମାର ଦେବତାଙ୍କର ଆସିବା ଭାଗ୍ୟଫଳ। ସେହିପରି ସୁନ୍ଦରଗଡ଼ରେ ବିଜେପିରୁ ଜୁଏଲ ଓରାମ, କଂଗ୍ରେସରୁ ଆଦିବାସୀ ନେତା ଜର୍ଜ ତିର୍କି ଏବଂ ବିଜେଡି ନୂଆ ମୁହଁ ଭାବେ ସୁନିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଥିଲା। ବଲାଙ୍ଗୀର ଆସନରେ ବିଜେଡିର କଳିକେଶ ନାରାୟଣ ସିଂହଦେଓ, ବିଜେପିର ସଙ୍ଗୀତା ସିଂହଦେଓ ଓ କଂଗ୍ରେସର ସମରେନ୍ଦ୍ର ମିଶ୍ରଙ୍କ ମଧ୍ୟରେ ହୋଇଛି କଡ଼ା ଟକ୍କର। କନ୍ଧମାଳ ଲୋକସଭା ଆସନରେ ବିଜେଡିର ପ୍ରାର୍ଥୀ ହୋଇଥିଲେ ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତ। ଅଚ୍ୟୁତଙ୍କ ସହିତ ବିଜେପି ପ୍ରାର୍ଥୀ ଖାରବେଳ ସ୍ୱାଇଁ ଏବଂ କଂଗ୍ରେସରୁ ଭାଗ୍ୟ ପରୀକ୍ଷା କରିଛନ୍ତି ମନୋଜ କୁମାର ଆଚାର୍ଯ୍ୟ। ଆସିକାରେ ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରି ଟ୍ରମ୍ପ କାର୍ଡ ଖେଳିଛି ବିଜେଡି। ସେହିପରି ସିପିଆଇ ଓ କଂଗ୍ରେସ ମେଣ୍ଟ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ଏବଂ ବିଜେପିର ଅନିତା ଶୁଭଦର୍ଶିନୀ ଅପେକ୍ଷା କରିଛନ୍ତି ରେଜଲ୍ଟକୁ। ଏପ୍ରିଲ 23 ତୃତୀୟ ପର୍ଯ୍ୟାୟରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱରରେ ନିଆଯାଇଥିଲା ଭୋଟ। କଟକ ଲୋକସଭା ଆସନରେ ହୋଇଛି ହାଇ ପ୍ରୋଫାଇଲ୍ ଲଢ଼େଇ। ବିଜେଡିର ଭର୍ତ୍ତୃହରି ମହତାବ, କଂଗ୍ରେସର ପଞ୍ଚାନନ କାନୁନଙ୍କ ଓ ବିଜେପିର ପ୍ରକାଶ ମିଶ୍ରଙ୍କ ମଧ୍ୟରେ ହୋଇଛି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା। ପୁରୀରେ ବିଜେଡିର ଟାଣୁଆ ନେତା ସାଂସଦ ପିନାକୀ ମିଶ୍ରଙ୍କ ସହ ମଇଦାନରେ ଟକ୍କର ଦେଇଛନ୍ତି ବିଜେପିର ସମ୍ବିତ ପାତ୍ର। ନୂଆ ଚେହେରା ଭାବେ କଂଗ୍ରେସ ଟିକେଟ୍ରୁ ଭାଗ୍ୟ ପରୀକ୍ଷା କରିଛନ୍ତି ସାମ୍ବାଦିକ ସତ୍ୟପ୍ରକାଶ ନାୟକ। ଭୁବନେଶ୍ୱରରେ ସମସ୍ତଙ୍କ ନଜର ରହିଛି 2 ପ୍ରଶାସକଙ୍କ ଉପରେ। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସହ ସିଧା ଲଢ଼େଇ ହୋଇଥିଲା ବିଜେଡିର ଅରୂପ ପଟ୍ଟନାୟକଙ୍କ ସହ। ସେହିପରି କଂଗ୍ରେସ ଓ ସିପିଆଇ ମେଣ୍ଟ ପ୍ରାର୍ଥୀ ହୋଇଥିଲେ ଜନାର୍ଦ୍ଦନ ପତି। ସମ୍ବଲପୁର ଆସନରୁ ବିଜେଡିର ନଳିନୀକାନ୍ତ ପ୍ରଧାନ, କଂଗ୍ରେସର ଶରଦ ପଟ୍ଟନାୟକ ଓ ବିଜେପିର ନିତେଶ ଗଙ୍ଗାଦେବଙ୍କ ଭିତରୁ କିଏ ବାଜିମାତ କରିବ ତାହା ସ୍ପଷ୍ଟ ହୋଇଯିବ। କେନ୍ଦୁଝର ଆସନରେ ବିଜେଡିର ଚନ୍ଦ୍ରାଣୀ ମୁର୍ମୁଙ୍କ ସହ ସାମ୍ନାସାମ୍ନି ହୋଇଥିଲେ ବିଜେପିର ଅନନ୍ତ ନାୟକ ଓ କଂଗ୍ରେସର ମୋହନ ହେମ୍ରମ୍। ଢେଙ୍କାନାଳ ଲୋକସଭା ଆସନରେ ବିଜେଡିର ମହେଶ ସାହୁ, କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ କେପି ସିଂହଦେଓ ଏବଂ ବିଜେପିର ରୁଦ୍ର ପାଣିଙ୍କ ଭିତରେ ହୋଇଛି କଡ଼ା ମୁକାବିଲା। ଏପ୍ରିଲ 29 ଶେଷ ପର୍ଯ୍ୟାୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ନିଆଯାଇଥିଲା ଭୋଟ।
କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜେପିରୁ ବୈଜୟନ୍ତ ପଣ୍ଡା, ବିଜେଡିରୁ ଅନୁଭବ ମହାନ୍ତି ଓ କଂଗ୍ରେସରୁ ଧରଣୀଧର ନାୟକଙ୍କ ମଧ୍ୟରେ ହୋଇଛି ତ୍ରିମୁଖୀ ଲଢ଼େଇ। ଜଗତସିଂହପୁର ଆସନରେ ବିଜେଡି ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କ ସହ କଂଗ୍ରେସ ପ୍ରାର୍ଥୀ ପ୍ରତିମା ମଲ୍ଲିକ ଏବଂ ବିଜେପି ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କର ହୋଇଛି ମୁକାବିଲା। ଯାଜପୁରରେ ବିଜେପି ପ୍ରାର୍ଥୀ ଅମୀୟ ମଲ୍ଲିକଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେଡିର ଶର୍ମିଷ୍ଠା ସେଠୀ ଓ କଂଗ୍ରେସର ମାନସ ଜେନା। ସେହିପରି ଭଦ୍ରକ ଆସନରେ ମୁହାଁମୁହିଁ ହୋଇଥିଲେ ବିଜେଡିର ମଞ୍ଜୁଲତା ମଣ୍ଡଳ, କଂଗ୍ରେସର ମଧୁମିତା ସେଠୀ ଏବଂ ବିଜେପିର ଅଭିମନ୍ୟୁ ସେଠୀ। ବାଲେଶ୍ୱର ଆସନରେ ବିଜେଡିର ରବୀନ୍ଦ୍ର ଜେନା, କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ ଓ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ମଧ୍ୟରେ ହୋଇଛି ଲଢ଼େଇ। ମୟୂରଭଞ୍ଜ ଆସନରେ ବିଜେଡି ପ୍ରାର୍ଥୀ ଡାକ୍ତର ଦେବାଶିଷ ମାର୍ଣ୍ଣିଙ୍କ ସହିତ କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ପ୍ରାର୍ଥୀ ଅଞ୍ଜଳି ସୋରେନ ଏବଂ ବିଜେପିର ବିଶ୍ୱେଶ୍ୱର ଟୁଡୁଙ୍କ ଭିତରେ ହୋଇଥିଲା କଡ଼ା ମୁକାବିଲା।